ସେଇ କଥା ତ ହବା ତୋର ଯୋଉ କଥା 675 କମଳା କମଳା ହିସାବାକୁ ଆଣିବା ଆଉ ଚାଙ୍ଗୁଟା ୟା ପୁଅ କଥା କହିବାରେ ମାହିର ଆଉ ଓଉରାଇତା ତ ବହୁ ଘଇତା। ବୁଝିଲ ପିଲାମାନେ, ଗଣେଶ ପୂଜା ଆସିଗଲା ହେଲା କି, ତେଣୁ ଆଜି ଆମେ ଯେଉଁ ସଭା ଡାକିଛେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପୂଜାରେ କ'ଣ କେତେ ଖର୍ଚ୍ଚ ବାର୍ଚ୍ଚ ହେବ, କ'ଣ କେତେ ଚାନ୍ଦା ଫାନ୍ଦା କରିବା, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ନା କ'ଣ କହୁଛ? ହଁ ହଁ ଡାକିଛ ଯେତେବେଳେ ସେଇ କଥା ତ ହବା ଆଉ। ମୁଁ ଗୋଟେ ଭଲ ସଜେସନ ଦଉଛି। ଗତ ବର୍ଷ ଆମେ 500 ଟଙ୍କା କରିଥିଲେ, ଏଇ ବର୍ଷ 675 ଟଙ୍କା ଆମେ କରିବା। ନା କ'ଣ କହୁଛ? ତୋର ଯୋଉ କଥା 675, ଆରେ ଗୋଟେ ରାଉଣ୍ଡ ଫିଗର କ'ଣ କର। ଦେଖ ବର୍ତ୍ତମାନ ପଇସା ତ ଫାଇନାଲ ହେଇଗଲା, ହେଲେ କ'ଣ କ'ଣ କରିବା, କେମିତି କ'ଣ କରିବା ସେଇ ବିଷୟରେ ଟିକେ କହିବା ଆରମ୍ଭ କର। ନଡ଼ିଆ ଆସିବ ନିହାତି 15ଟା। 15ଟାରୁ କମ ହେଲେ ପୋଷେଇବନି। ଆର ଥର ଆଣିଥିଲେ ଆମେ 10ଟା ନଡ଼ିଆ, ଶଳା ଭାଙ୍ଗିକିରି ସବୁ କିଏ କୁଆଡ଼େ ନେଇଗଲେ, ମୁଁ ଗୋଟେ ନଡ଼ିଆ ପାଇଲିନି। ଏଇଥର 15ଟା ନଡ଼ିଆ ଆମେ ଆଣିବା। ନା କ'ଣ କହୁଛ? ଓ ଏଇଟା ଗୋଟେ କଥା, 15ଟା ନଡ଼ିଆ। ଆରେ ଠାକୁରଙ୍କ କାମରେ ଯଦି ଆହୁରି ଦରକାର ହେବ ଆହୁରି ଆସିବ, ଏଥିରେ କହିବାର କ'ଣ ଅଛି, ଚଳିବ। ଓକେ, ଇଆଡ଼େ ଅନେଇଲ ମୋ ଆଡ଼େ ଟିକେ, ଉଖୁଡ଼ା ବସ୍ତେ କହିଦେଉଛି। ଆର ଥର 100 ଲୋକ ଆସିଥିଲେ, ଏଇଥର ଛୁଆ ପିଲା ମିଶେଇକିରି ଆମ ଗାଁରେ 150 ଲୋକ। ଭୋଗ ପାଇଲାନି, ଆର ଥର ଫେରିକି ଯାଇଛନ୍ତି। ଉଖୁଡ଼ା ବସ୍ତେ ବାସ୍। ଆରେ ୱାହ, ଚମତ୍କାର କଥା। ଏଇଟା ଗୋଟେ କଥା, ଏଇଟା ବି ହେବ। 15ଟା ନଡ଼ିଆ ଆସିବ, ଉଖୁଡ଼ା ବସ୍ତେ ଆସିବ। ଓକେ, ଇଆଡ଼େ ମୋ ଆଡ଼େ ଟିକେ ଅନାବା। ଇଆଡ଼େ କଦଳୀ କାନ୍ଧିଏରୁ ଯଦି ଗୋଟାଏ କମିଲା ତାହେଲେ ଭୋଗ ରାଗରେ ପାଉନି। ସେ ଯେଉଁ କହିଲେ ଲୋକ ଫେରିକି ଯାଇଥିଲେ, ଏଥର ଯେମିତି ସେଇଆ ନ ହୁଏ ବାସ୍। ଆଉ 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 ସେଉଟା ଟିକେ ଝିଅ କ'ଣ କହିଲୁ? ସେଉ ନା ତ ବୋଉ? କମଳା କମଳା। ଅନେଇଲ ଶଳେ ମୋତେ ରଗାନି କହୁଛି। ମୋ ମୁଣ୍ଡ ଯଦି ଖରାପ ହେବ ସବୁ ପୂଜା ବନ୍ଦ କରିଦେବି ବାସ୍। ମୁଁ କାଲି ପୁରୋହିତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ସେ କହୁଛନ୍ତି ହୋମ ସହ ଯେଉଁ 2-3 ଦିନ ଆମ ପାଖରେ ଠାକୁର ରହିବେ ସେ 5,000 ଟଙ୍କା ନେବେ। କଥା ବୋଧେ କହିଲୁ। ୟା ପୁଅ ଯାହା କହ ପଛେ ତୁ ତ ପୁରା ଗୋଟେ ଆମର ୟା ପୁଅ ଆଉ। ସକାଳେ ସନ୍ଧ୍ୟାରେ 2 ଥର ଟିକେ ଆଳତି କରିବା। ଓହୋ, ମନ କଥା କହିଲେ ଗୋଟେ ଭାଇ, ଓହ ଭାରି ଖୁସି। ଏଇଟା ଗୋଟେ କଥା। ହେଇ ଆଉ 200 ପାସ୍ ହେଇକି 1000 ଯିବ, କ'ଣ ଫାସିଗଲା ହେଠୁ? ଠାକୁରଙ୍କ କାମ ତ ଲାଗୁ ଦବା। ମୁଁ କ'ଣ କହୁଥିଲି କି, ପୂଜା କଥା ତ ସରିଲା, ହେଲେ ଭସାଣି ବେଳଟା ଟିକେ ଆଲୋଚନା କରିଥିଲେ ଭଲ ହେଇଥାନ୍ତା। ହଁ, ପାଖ ଗାଁ ବାଲା ରାନୀ ବାପାକୁ ଆଣୁଛନ୍ତି, ଆମେ ନିଶା ବାପାକୁ ଆଣିବା ଆଉ। ୟା ପୁଅ କି ଖୁସି ଦେଖ। ରାନୀ ପଣ୍ଡା କଥା ଶୁଣିକି ମନ ପୁରା କୁରୁଳି ଯାଉଛି ୟାର। ନିଶାକୁ ଆଣିବ। ଇଆଡ଼େ ଶୁଣ ବା, ମହାରାଷ୍ଟ୍ରରୁ ଡିଜେ ଆଣିବା। ପାଖ ଗାଁ ବାଲା କଲିକତାରୁ ଆଣୁଛନ୍ତି, ଆମେ ଆଣିବା ମହାରାଷ୍ଟ୍ରରୁ। ଆଉ ଚାଙ୍ଗୁଟା ତ ବୋପା ଇଏଟା ନାଇଁ ମୋ ରାଗ ନିବ। ମହାରାଷ୍ଟ୍ରରୁ ଡିଜେ ଆଣିବା, ଲୋକାଲ ଲୋକ ଗୁଡ଼ା ନ ମିଶିଲେ ଟିକେ ନା ପାଇଁ ଆମର ଖରାପ ହେବନି। ସକାଳ ହେଲେ ମୁହଁ ଚାହିଁ ତାଙ୍କୁ ବି ଡାକିଦେବା ଆଉ। ହେଲା ଏଇଟା ଗୋଟେ କଥା। ଯଦି ସମସ୍ତେ ରାଜି ଆଣିବା, ତମମାନଙ୍କ ଖୁସିରେ ତ ଆମ ଖୁସି, ଆଉ କ'ଣ? ନିଶ୍ଚିତ। ଆଚ୍ଛା କେଶବ ଭାଇ, ଯଦି ଏତେ ଯୋଜନା ହେଉଛି ତାହେଲେ
ଭାତଟେ କରିଦିଅନ୍ତେ ଆଉ ପଲଉ ଟିକେ ଆଉ ଭାତ ଟିକେ ଗାଜର ଫାଜର ଟିକେ ପକେଇକିରି ପଲଉଟେ କରିଦେଲେ କେମିତି ହୁଅନ୍ତା? ହବ, ନିଶ୍ଚିତ ହବ। ଏଇଟା ଗୋଟେ କଥା, ଭାତଟା ହବ। ଖାଲି ଭାତ ଗୁଡା କଣ ଖାଇ ହବନି? ଟିକେ ଶୁଖିଲା ଶୁଖିଲା ଡାଲି ଟିକେ କରିଦେଇଥିଲେ ହୁଅନ୍ତାନି? ୟା ପୁଅ କଥା କହିବାରେ ମାହିର ତୁ। ଡାଲିଟା ହବ ହେଲା ଆଉ, ଭାତଟେ ହବ, ଡାଲିଟା ହବ, ଏଇଆ ତ ହଉ। ତରକାରୀ ଟିକେ ଓହୋ, ଶଳା ଖାଲି ପଛରୁ ତ କହିବାରେ ବ୍ୟସ୍ତ ତମେ ନା ଆଉ। ତରକାରୀ ହଉ ଆଉ, ଯଦି ତମେ ଚାହୁଁଛ ତରକାରୀଟା ହବ, ଭାତଟେ ହବ, ଡାଲିଟେ ହବ, ତରକାରୀଟେ ହବ, ଏଇଆ ତ ହଉ ହେଲା ଆଉ। ଆଉ ଓଉ ରାଇତା ତୋ ବୋଉ ଘଇତା। ରାଗୁଛ କଣ ମ? ଝିଅଟା ଯଦି ମନ କରିଛି କରିଦବା ଆଉ। ଭାତଟେ ହବ, ଡାଲିଟେ ହବ, ତରକାରୀଟେ ବି ହେଲା। ଓଉ ରାଇତାଟା ଆଉ କାହିଁ ବାକି ରଖିବା? ଫଳିଛି ଆଣିକିରି ଟିକେ ଖାଲି ଘାଣ୍ଟି ଦବା ଆଉ। ହେଲା ହେଲା ଆଉ, ଯଦି ତମେ ମାନେ ଯୋଜନା କରିସାରିଲଣି ତାହେଲେ କରିବା ଆଉ। ପାମ୍ପଡ଼ ଟିକେ କରିଥିଲେ କୁଡୁ କୁଡୁ କରିନଥାନ୍ତେ? ତୁ ଶଳଟି ହଉଛୁ ମହାବେଦ। ପାମ୍ପଡ଼ ଟିକେ ହେଲେ କୁଡୁ କୁଡୁ କରିନଥାନ୍ତେ? ପଥର ଖାଇଯାଉନୁ କୁଡୁ କୁଡୁ କରିବୁ। କହିଲା ପାମ୍ପଡ଼ କୁଡୁ କୁଡୁ କରିବି। ଦିଅ ଛାଡ଼, ପାମ୍ପଡ଼ କଣ ଟଙ୍କା 100-200 ହେଲେ ପାମ୍ପଡ଼ ଗାଁ ଗାଁ ଖାଇବେ ଆଉ। ଏଇଟା ଗୋଟେ କଥା। ହେଲା ହେଲା ଆଉ, ଭାତଟେ ହବ, ଡାଲିଟେ ହବ, ତରକାରୀଟେ ହେଲା। ଆଉ ଝିଅ କହିଛି ଟିକେ ଓଉ ରାଇତା କରିବା, ହେଲା ଆଉ, ପାମ୍ପଡ଼ଟେ ବି ହବ। ଶଳା ତମ ଯୋଜନା ଶୁଣିକିରି ମୋ ପଛପଟୁ ଧୂଆଁ ବାହାରିଗଲାଣି। ହଉ, ପାଖ ଗାଁ ବାଲା ଏସବୁ ଯୋଜନା କରିଛନ୍ତି, ସେମାନେ 3500 ଟଙ୍କା ଲେଖାଏଁ ଚାନ୍ଦା କରିଛନ୍ତି। ଆମର ବି ସେଇଆ କରିବା ନା କ'ଣ କହୁଛ ପିଲେ? ମୋ ବୋଉ କଣ ଫୋନ କଲାଣି, ମୁଁ ଟିକେ ଯାଉଛି। ବୋଉ ବୋଉ, ମୁଁ ଯାଉଛି ରହ। ହଁ ହଁ। ଇରେ ହେଇରେ 3500 ଟଙ୍କା। ମୋ ବୋଉ ମତେ ମାରିବ। 100-150 ଟଙ୍କା ଖଣ୍ଡେ କହୁଥିଲା ମୋ ବୋଉ। ତମେ କଣ ଏତେ କହିଲଣି? ମୁଁ ଯାଉଛି, ମୁଁ ଆଉ ପାରିବିନି, ମୁଁ ମିଶିବିନି ତମ ସାଙ୍ଗରେ। ହାଲୋ 4:30 ହେଇଗଲାଣି। ମୋ ବାପା କହିଥିଲେ 4ଟା ବେଳକୁ ଘରକୁ ନ ଆଇଲେ ମୋ ଗୋଡ ଭାଙ୍ଗିଦେବେ। ମୁଁ ଯାଉଛି। ମୋ ଗୋଡ ଭାଙ୍ଗିଦେବେ ବୋପା ମା। ଶଳା ତମ ଦେଇ କିଛି ହେଇପାରିବନି। ଗାଣ୍ଡି ମୁଣ୍ଡ ଠିକ ନାହିଁ ଆମର, ଆଉ କ'ଣ କରିବ? ଝାଟିଆ ଗୁଡ଼ା ଆମେ କରିବୁ କ'ଣ? ଆମେ କାହିଁ ଝାଟିଆ ହବୁ ମ? ତମ ଝାଟିଆ ହେଇଥିବ, ତମ ଘର ପୁରା ଝାଟିଆ, ତମର ବଂଶ ବୁନେଦି ସବୁ ଝାଟିଆ। ଦମ ନାହିଁ କରିବାକୁ। କଥା କହିଲେ କଣ ନା, ଭାତଟେ ହବ, ଡାଲିଟେ ହବ, ତରକାରୀଟେ ହବ, ଓଉ ରାଇତା, ପାମ୍ପଡ଼ କୁଡୁ କୁଡୁ। ଦେଖିଲେ ତ ଆଜ୍ଞା, ଏଇମାନେ ହେଉଛନ୍ତି ଆଜିକାଲିର ଯୁବକ, ଯୋଜନା କରିବାରେ ମାହିର। ପଇସା ଟଙ୍କାଟେ ବାହାର କଲା ବେଳକୁ ମୋ ବୋଉ ଫୋନ୍ କଲାଣି, ମୋର କିଏ ବାଡ଼େଇ ପକାଉଛି, ମୋ ବାପା ପାଟି କରିବ। ଏଇଆ ତ ଆଜିକାଲିର ସମାଜ ଆଉ। ଛାଡ଼, ଚାଲ ଘରକୁ ଯିବା ଆଉ। ହେଇପାରିବନି ପୂଜା ଏଥର ଆମର ଆଉ। ଆପଣମାନେ କରନ୍ତୁ ଆରାମରେ, ଭାତଟେ, ଡାଲି ଟିକେ, ତରକାରୀ ଟିକେ କଲେ ଭଲ। ଯଦି ଇଚ୍ଛା ହେବ ଟିକେ ପାମ୍ପଡ଼ କୁଡ଼ୁ କୁଡ଼ୁ କରିଦେବେ ଆଉ।